ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ଭୋର 4:45 ହେଇଯାଇଛି। ମୁଁ ମୋର ଆଜି ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ନା ମୋ ବୋଉ କଥା ଟିକେ ମନେ ପଡ଼ିଯାଇଥିଲା। ମୋ ବୋଉ ଯେଉଁ ମାସରେ ଠାକୁର ପୂଜା କରେନି, ମୋତେ କହିବ ଠାକୁର ପୂଜା କରିବା ପାଇଁ। ଆଉ ମୁଁ ତାପରେ ରାଗିଯାଏ, ଚିଡ଼ିଯାଏ। ମୁଁ କହେ, ସବୁବେଳେ ମୋତେ କହୁଛି ଠାକୁର ପୂଜା କରିବା ପାଇଁ। ବୋଉ ମୋତେ ସେଠି ପଦିଏ କଥା କହିଥିଲା, "ଦେଖିବୁ, ତୁ ଆଗକୁ ଯେବେ ବି ଠାକୁର ପୂଜା ନ କରିବୁ କି କେଉଁ ଦିନ ତୋର ଠାକୁର ପୂଜା କରିବାର ନାହିଁ, ସେଦିନ ତୋତେ କେଉଁ ଟାଇପ୍ର ଫିଲ୍ ହେବ, ତୁ ସେଇଦିନ ମୋ କଥା ମନେ ପଡ଼ିବୁ।" ଆଜି ସେଇ କଥା ମୋର ମନେ ପଡ଼ିଗଲା ଫ୍ରେଣ୍ଡସ୍। ତ ଦୁନିଆରେ କିଛି ଜିନିଷକୁ ଦେଖନ୍ତୁ ନାହିଁ, କେବଳ ନିଜର ହେଲ୍ଥକୁ ଦେଖନ୍ତୁ। Health is wealth. ଆପଣ ଯେତେବେଳେ ବେମାର ହେଇଯିବେ କି ଆପଣଙ୍କର ଦେହ ଅସୁସ୍ଥ ହେଇଯିବ, କେହି ପଚାରିବେନି। ଯଦି ପଚାରିବେ, ଦିନେ ଅଧେ କି 3 ଦିନ 4 ଦିନ ପଚାରିବେ। ଫେର କହିବେ, ଇଏ ତ ଡେଲି ଡେଲି ବେମାର ହେଉଛି, ଇଏ ଡେଲି ଡେଲି ଆର ଦେହ ଖରାପ ହେଉଛି, ଆକୁ ଛାଡ଼। ନହେଲେ ଆପଣଙ୍କ ପାଇଁ କେୟାରଟେକର ରଖିଦେବେ। ତେଣୁ ନିଜ ଶରୀର ଠିକ୍ ଅଛି ତ ଦୁନିଆ ଠିକ୍ ଅଛି। ତ ଏବେ ଦେଖନ୍ତୁ ଫ୍ରେଣ୍ଡ, ସବୁ କାମ ସରିଲା ପରେ ମୁଁ ଗାଧୋଇ ପାଧେଇକି ପଳେଇ ଆସିଛି। ତାପରେ ଚାଲନ୍ତୁ ସିଙ୍ଗାର କରିବା। ସିଙ୍ଗାର କରିସାରିଲା ପରେ ଚାହା ଟିକେ ବସେଇଛି। ଚାହା ନ ପିଇଲେ ନା ଦିନଟା ମୋର ଆରମ୍ଭ ହୁଏନି। ରହିଲି ଫ୍ରେଣ୍ଡସ୍, ବାଏ ବାଏ।